ଫିଫ୍ଥ ସେମିଷ୍ଟର ବି ଇଲେଭେନ୍ ଆସାଇନ୍ମେଣ୍ଟ ସେଟ୍ ଟୁ ଟୁ ମାର୍କସ ଆନ୍ସର୍ କି ସ୍ନାତକ ସମ୍ମାନ ଓଡ଼ିଆ ପାଠ୍ୟକ୍ରମ ଓଡ଼ିଆ ନାଟକ ଓ ଏକାକୀକା ଶିକ୍ଷାବର୍ଷ ଦୁଇ ହଜାର ତେଇଶ ଚବିଶ ରକ୍ତମାଟି ନାଟକର ନାଟ୍ୟକାର କିଏ ତାଙ୍କ ରଚିତ ଆଉ ଦୁଇଟି ନାଟକର ନାମଲେଖ ରକ୍ତମାଟି ନାଟକର ନାଟ୍ୟକାର ହେଉଛନ୍ତି କାଳିଚରଣ ପଟ୍ଟନାୟକ ତାଙ୍କ ରଚିତ ଆଉ ଦୁଇଟି ନାଟକ ହେଲା ଶକୁନ୍ତଳା ଏବଂ ହରିଶ୍ଚନ୍ଦ୍ର ରକ୍ତମାଟି ନାଟକର ରଚନାକାଳ କେତେ ମସିହା ଓ ସେହି ଓ ଏଥିରେ କେଉଁ ଭାବାଦର୍ଶ ବର୍ଣ୍ଣିତ ରକ୍ତମାଟି ନାଟକର ରଚନାକାଳ ଉଣେଇଶହ ସତଚାଳିଶ ମସିହା ଓ ଏଥିରେ ଉଣେଇଶହ ତେୟାଳିଶ ମସିହାରେ ଘଟିଥିବା ଦୁର୍ଭିକ୍ଷୟ ତଜନିତ ଲୋକମାନଙ୍କ ବଞ୍ଚିବାର ଦୁର୍ଦ୍ଦଶା ଦୁର୍ଦ୍ଦଶାର ବାସ୍ତବ ଚିତ୍ରକୁ କାଳିଚରଣ ବେଶ୍ ସଫଳତାର ସହ ନାଟକ ମାଧ୍ୟମରେ ତୋଳି ଧରିଛନ୍ତି ଯେଉଁ ଶ୍ରମିକ କୃଷକ ଲୁହ ଲହୁ ଶ୍ରମ ଓ ସ୍ଵେଦ ଦେଇ ଫସଲ ଉତ୍ପାଦନ କରିଛି ସେଥିରେ ତା'ର ଭାଗ ନାହିଁ ଜମିଦାର ସାହୁକାର ଦ୍ୱାରା ଉତ୍ପାଦିତ ସମସ୍ତ ଶସ୍ୟକୁ ବିବିଧ କୌଶଳ ଅବଲମ୍ବନ କରି ଅଧିକାର କରିଛନ୍ତି ଶୋଷିତ ଶ୍ରେଣୀଟି ମୁଠାଏ ଭାତ ଖାଇବାକୁ ବା ଖାଇବାରୁ ବଞ୍ଚିତ ଶୋଷକ ଓ ଶୋଷିତ ମଧ୍ୟରେ ନିରନ୍ତର ଚାଲି ଆସୁଥିବା ସଂଘର୍ଷର ଚିତ୍ର ଏହି ନାଟକରେ ଦେଖିବାକୁ ମିଳିଥାଏ ଅଭିନୟାତ୍ମକ କାବ୍ୟମ ନାଟ୍ୟମ୍ ଏକଥା କିଏ କହିଥିଲେ ଓ ଏହାର ଅର୍ଥ କ'ଣ ଅଭିନୟାତ୍ମକ କାବ୍ୟମ ନାଟ୍ୟମ୍ ଏକଥା ଆଚାର୍ଯ୍ୟ ବାମନ କହିଥିଲେ ଓ ଏହାର ଅର୍ଥ ହେଲା ମଞ୍ଚାଭିନୟ ଉପଯୋଗୀ କାବ୍ୟ ହିଁ ନାଟକ ଯୋଗ୍ୟ ବା ପଦବାଚ୍ୟ ଅଟେ ତଟନିରଞ୍ଜନ ନାଟକର ଚରିତ୍ର ସବୁ କିଏ ତଟ ନିରଞ୍ଜନ ନାଟକର ଚରିତ୍ର ସବୁ ହେଉଛନ୍ତି ଗୌତମ ବୁଦ୍ଧ ଆନନ୍ଦ ନୀଳଲୋହିତ ଇଚ୍ଛାମତୀ ରାହୁଲ ଗୋପା ସୁଜାତା ସାରିପୁତ ଏବଂ ମନ୍ତ୍ରୀ କୋକଆ ଏକ କି ଧରଣର ନାଟକ ଓ ଏଥିରେ ନାଟ୍ୟକାରଙ୍କ ବକ୍ତବ୍ୟ କ'ଣ କୋକା ନାଟକଟି ସାରଳା ମହାଭାରତରେ କୋକା ଉପାଖ୍ୟାନର ଭାବବସ୍ତୁ ଉପରେ ପର୍ଯ୍ୟବେସିତ ଏଥିରେ ନାଟ୍ୟକାରଙ୍କ ବକ୍ତବ୍ୟ ହେଉଛି ଏଠାରେ ବହୁ ରାଷ୍ଟ୍ରୀୟ କମ୍ପାନୀ ସଦୃଶ ଅଦୃଶ୍ୟ ମାନପଞ୍ଜା ଭିତରେ କିପରି ସାଧାରଣ ନିଷ୍ପେଷିତ ଆଦିବାସୀ ଜନସମୂହଙ୍କ ଜୀବନ ଅନ୍ଧକାର ହୋଇ ଉଠିଛି ଶ୍ୟାମାନ୍ଦ କିଏ ଏହି ଚରିତ୍ରର ବିଶେଷତ୍ୱ କ'ଣ ସମଗ୍ର ନାଟକର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶ୍ୟାମାନ୍ଦ ସେ ହେଉଛନ୍ତି ଆଶ୍ରମର ପ୍ରତିଷ୍ଠାତା ଆଶ୍ରମ ପ୍ରତିଷ୍ଠା ପୂର୍ବରୁ ଜଣେ ଶିକ୍ଷକ ଥିଲେ ସେ ବିପତ୍ତିରୁ ଜନଜାତିଙ୍କୁ ରକ୍ଷା କରିବା ନିମନ୍ତେ ସଂକଳ୍ପବଦ୍ଧ ଶ୍ୟାମାନ୍ଦ ଶିକ୍ଷାର୍ଥୀମାନଙ୍କୁ ସାମାଜିକ ସ୍ଥିତାବସ୍ଥା ସମ୍ପର୍କରେ ସଚେତନ କରୁଥିଲେ ସ୍ମୃତି ବିଭ୍ରାଟ ଏକାଙ୍କୀକାର ଏକାଙ୍କିକାର ଏକାଙ୍କିକାକାର କିଏ ତାଙ୍କ ରଚିତ ଆଉ ଦୁଇଟି କୃତିର ନାମଲେଖ କୃତି ବିଭ୍ରାଟ ଏକାଙ୍କିକାର ଏକାଙ୍କିକାକାର ହେଉଛନ୍ତି ପ୍ରାଣବନ୍ଧୁକର ତାଙ୍କ ରଚିତ ଆଉ ଦୁଇଟି କୃତିର ନାମ ହେଲା ଶିଳ୍ପୀର ମୃତ୍ୟୁ ମହି୍ୟା ନିଜ ନାମ ଶେଷରେ କେଉଁ ଉପାଧି ନେଲେ ଦୁଇ ଲକ୍ଷ ଟଙ୍କାର ବ୍ୟବସ୍ଥା ଥିଲା ନିଜ ନାମ ଶେଷରେ ଗଜ ଗୋବର୍ଦ୍ଧନ ସିଂ ଉପାଧି ନେଲେ ଦୁଇ ଲକ୍ଷ ଟଙ୍କାର ବ୍ୟବସ୍ଥା ଥିଲା ପ୍ରବୀରର ସ୍ମୃତି ଲୋପ ଦେଖି ଅବନୀ ବାବୁ କ'ଣ କହିଛନ୍ତି ପ୍ରବୀର ସ୍ମୃତି ଲୋପ ଦେଖି ଅବନୀ ବାବୁ ପ୍ରବୀରକୁ ନିଜର ଜାମତା କରିବା ପାଇଁ ମନା କରିଦେଇଛନ୍ତି ଏବଂ କହିଛନ୍ତି ପ୍ରବୀର ମେମୋରି ଲସ୍ ବେଳକୁ ଛବିର ମଧ୍ୟ ମେମୋରି ଲସ୍ ତେଣୁ ସେମାନେ ଘର ସଂସାର କରିପାରିବେନି ମଣିଷଙ୍କର ଆୟର କିଏ ତାଙ୍କ ବେଶଭୂଷା କିପରି ଥିଲା ମଣିଷଙ୍କର ଆୟର ହେଉଛନ୍ତି ଜଣେ ନାଟ୍ୟକାର ଓକିଲ ଓ ତା ସହିତ ବାର୍ ଆସୋସିଏସନର সভ্য মধ্য বেশভূষা অদ্ভুত কলা রঙর ঢোলা কোট প্যান্ট টাইট জামা বেক পর্যন্ত বোতাম লাগিছে হাতরে মস্তবর্ড গোটা ব্যাগ